ଭାଇ ଭଲ। ଭାଇ ଭଲ। ଆଜି ପରା ଗୁରୁ ଦିବସ, ଗୁରୁଙ୍କ କଥା ମନେ ପଡୁନି? ଆରେ ହଁ ତ ମୁଁ ଭୁଲି ଯାଇଥିଲି। ଗୁରୁଙ୍କୁ ଦେଖା କରିବା, ଚାଲ। ଚାଲ। ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ଆଚ୍ଛା ବାପା କିଏ କିରେ ଜାଣିପାରିଲି ନାଇଁ? ଆଜ୍ଞା ମୁଁ ଆପଣଙ୍କର ପୁରୁଣା ଛାତ୍ର ଶ୍ୟାମ। ଆଚ୍ଛା ଆଚ୍ଛା ଆଉ ତୁ ବାପା? ମୁଁ ରାମ। ଆଚ୍ଛା ଆଉ ସବୁ ଭଲ ତ? ହଁ ଆଜ୍ଞା ଭଲ। ହଁ ଆଚ୍ଛା ବାପା ଆଜି କଣ ମୋ କଥା ମନେ ପଡିଲା? ଆଜି ତ ଗୁରୁ ଦିବସ, ଆପଣଙ୍କୁ ଦେଖା କରିବାକୁ ଆସିଛୁ। ଆଚ୍ଛା ଆଚ୍ଛା ହଉ ହଉ ଆସ ଆସ ବସ ବାପା, ତମକୁ ଗୋଟେ ଭଲ କଥା କହିବା। ରାମ ବାପା ଆସ ବାବୁ ବସ। ଆଚ୍ଛା ବାବୁ ଆଜି ଗୁରୁ ଦିବସ ବୋଲି ଆସିଲ? ଆଜ୍ଞା। ହଉ ଭଲ କଲ ଭଲ କଲ। ଆଚ୍ଛା ଗୋଟେ ଭଲ କଥା ଗୋଟେ କହିବି ଶୁଣିବ? ଆଜ୍ଞା। ହଉ ଶୁଣୁ। ଆଜି ହେଲା ସେପ୍ଟେମ୍ବର 5 ଗୁରୁ ଦିବସ। ଆଜ୍ଞା। ଦୁନିଆରେ ହଁ ପ୍ରଥମ ଗୁରୁ ହଉଛି ଆମର ମା। ହଁ ହେଲା ବୁଝିଲ ବାପା? ହଁ ଦ୍ଵିତୀୟ ଗୁରୁ ହଉଛି ଆମ ବାପା। ଆଜ୍ଞା ତୃତୀୟ ଗୁରୁ କିଏ ମାନେ ତମକୁ ଯିଏ ଶିକ୍ଷା ଦାନ ଦେଇଥିବ ଆଜ୍ଞା ସେମାନେ ହଉଛି ତୃତୀୟ ଗୁରୁ। ହଁ ବୁଝିଲ? ଆଜ୍ଞା ତା ମାନେ ତୁମେ ଆଜି ମୋ ପାଖକୁ ଆସିଛ, ହଁ ତୁମେ ପ୍ରଥମେ ଆଜି ନିଜ ମା ବାପାଙ୍କୁ ପୂଜା କରିବ। ଆଜ୍ଞା ହେଲା ତାପରେ ତୃତୀୟ ଗୁରୁ ମାନେ ଶିକ୍ଷକଙ୍କୁ ପୂଜା କରିବ। ଆଉ ହଁ ଗୋଟେ କଥା ମନେ ରଖିଥ, ସଦା ସର୍ବଦା ଆଜ୍ଞା ଗୁରୁଙ୍କୁ ସମ୍ମାନ ଦବ। ଆଜ୍ଞା ହେଲା ଆଜ୍ଞା ବାସ୍। ଏବେ ଯାଅ ଘରକୁ ଯାଅ, ଆଜ୍ଞା ତୁମ ମା ବାପାଙ୍କୁ ଫାଷ୍ଟ ପୂଜା କରିବ, ଆଜ୍ଞା ତାପରେ ଗୁରୁଙ୍କୁ ରେସପେକ୍ଟ ଦବ ସର୍ବଦା। ଆଜ୍ଞା ଆମେ ରହିଲୁ। ହଉ ହଉ ବାପା ହଉ ଯାଅ ଯାଅ ବାପା ରହିଲୁ। ଭଲ ଆରେ ଆଜ୍ଞା ଯାହା କହିଛନ୍ତି ଠିକ କହିଛନ୍ତି ଆମ ପାଇଁ। ଆଜି ଯାହା କହିଛନ୍ତି ଗୁରୁ ଠିକ କହିଛନ୍ତି, କାହିଁକି ନା ଆମର ପ୍ରଥମ ଗୁରୁ ହେଉଛନ୍ତି ବାପା ମା, ଯେହେତୁ ବାପା ମାଙ୍କୁ ପ୍ରଥମେ ପୂଜା କରିବା।